ନମସ୍କାର ବନ୍ଧୁମାନେ, ମୁଁ ରବି ସାର୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରବି ସାର୍ସ ଟିଚିଂ ଆଣ୍ଡ ଇନଫର୍ମେସନ୍କୁ। ବନ୍ଧୁମାନେ, ଏହି ଭିଡ଼ିଓଟି ମୁଁ ରୂଢ଼ି ଉପରେ ବନେଇଛି। ଏଥିରେ ଦଶମ, ନବମ ଶ୍ରେଣୀରେ ଏବଂ କଲେଜରେ ପଢ଼ୁଥିବା ପିଲାମାନେ ତଥା ଯେଉଁ ଭାଇ ଭଉଣୀମାନେ ଓଏସଟିଟି, ଓଟିଇଟି ଏବଂ ଯେଉଁ ସିବିଟି ଏକ୍ଜାମ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହାଇସ୍କୁଲ ପାଇଁ, ସେମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ କୌଣସି ରୂଢ଼ି ନାହିଁ ଯାହାକୁ ମୁଁ ଏହି ଭିଡ଼ିଓରେ ଭର୍ତ୍ତି କରିନାହିଁ। ତେଣୁ ସଂସାରରେ ଯେତେ ବି ରୂଢ଼ି ରହିଛି, ମୁଁ ଗ୍ୟାରେଣ୍ଟି ଦେଇ କହିଲି, ସବୁ ଭିଡ଼ିଓରେ ଉପସ୍ଥାପନ କରାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଚାଲନ୍ତୁ, ରୂଢ଼ି ଆମେ ଦେଖିବା କେତେ ପ୍ରକାରର। ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ତାପରେ କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଏବେ ଚାଲନ୍ତୁ କିଛି ରୂଢ଼ି ଦେଖିଦେବା, ଯେଉଁଗୁଡ଼ିକ କ୍ରିୟାଗତ ରୂଢ଼ି ଉପରେ ଆଧାରିତ ହେଇଛି, ଦେବାକୁ ନେଇ ହେଇଛି। କ'ଣ ଦେଖିବା? ଏକ ନମ୍ବରରେ ଅଛି ଝିଅ ଦେବା। ତା ଅର୍ଥ ହେଉଛି କ'ଣ? ବାହାଘରରେ କନ୍ୟାଦାନ କରିବା। ଦୁଇ ନମ୍ବର, ପାଦ ଧୂଳି ଦେବା, ଅର୍ଥାତ୍ ଉପସ୍ଥିତ ହେବା। ହାତ ଦେବା ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ହାତ ଧରିବା ନୁହେଁ, ହାତ ଦେବା ଅର୍ଥାତ୍ ଦେବା ଉପରେ ବର୍ତ୍ତମାନ ଚାଲିଛି। ତେଣୁ ହାତ ଦେବା ତାର ମାନେ କ'ଣ? କାର୍ଯ୍ୟ ଆରମ୍ଭ କରିବା। ତାପରେ କାନ ଦେବା। କାନ ଦେବା ହେଉଛି ଶୁଣିବା। ତାପରେ ମନ ଦେବା। ମନ ଦେବା ହେଉଛି ମନୋଯୋଗୀ ହେବା। ଗୋଡ଼ ଦେବା ଅର୍ଥାତ୍ ପହଞ୍ଚିବା। ମୁହଁ ଦେବା, ପ୍ରଶ୍ରୟ ଦେବା। ଆଖିରେ ଧୂଳି ଦେବା, ଠକିବା। ମୁଣ୍ଡ ଦେବା, ଜୀବନ ଉତ୍ସର୍ଗ କରିବା। ବୁଝିପାରିଲ ନା? ମୁଣ୍ଡ ଦେବା ଅର୍ଥାତ୍ ନିଜ ଜୀବନଟାକୁ ବାଜି ଲଗାଇଦେବା ଅନ୍ୟ ପାଇଁ, ହେଲା? ଜେଲ୍ ଦେବା ମାନେ ବନ୍ଦୀ କରିବା। କଥା ବା ବଚନ ଦେବା, ପ୍ରତିଶ୍ରୁତି ଦେବା। ଧାରଣା ଦେବା, ପଡ଼ି ରହିବା। ସମ୍ବାଦ ଦେବା, ଖବର ଯୋଗାଇବା। ପହରା ଦେବା, ଜଗିବା। ବୁଝିପାରିଲେ ତ? ପ୍ରହରା ଦେବା ବା ପହରା ଦେବା ହେଉଛି ଜଗିବା। ମାଡ଼ ଦେବା, ପ୍ରହାର କରିବା। ଖୁଣ୍ଟା ଦେବା, ଅପବାଦ ଦେବା। ଯେଟା ଆମେ ଗାଉଲି କଥାରେ କହୁଛି, ଖୁଣ୍ଟା ଦେବା ଅର୍ଥାତ୍ ଅପବାଦ ଦେବା। ତାପରେ ଆସିବା ଧରିବା। ହାତ ଧରିବା ମାନେ ବିବାହ ହେବା। ଏମିତି ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସୁଛି। ହାତ ଧରିବା ଅର୍ଥାତ୍ ହେଉଛି ବିବାହ ହେବା। ହାତ ଗୋଡ଼ ଧରିବା, ଅନୁନୟ କରିବା ବା ଅନୁରୋଧ କରିବା ବା ନେହୁରା ହେବା। ତାପରେ ନିଆଁ ଧରିବା ଅର୍ଥାତ୍ ନିଆଁ ଲଗାଇବା, ନିଆଁ ଲାଗିବା। ଆଖି ଧରିବା, ଆଖିରେ ରୋଗ ହେବା ବା ଆଖି ଧରିବା ଅର୍ଥ ଆଖି ଝରିବା ମଧ୍ୟ କହିପାରିବା। ତାପରେ ଚୋର ଧରିବା, ଚୋରର ସନ୍ଧାନ କରିବା। ତାପରେ ଦେଖ, ମାଛ ଧରିବା ଅର୍ଥାତ୍ ମାଛକୁ ପାଣିରୁ ବାହାରକୁ ଆଣିବା। ଘା ଧରିବା, ଅଭିଚାର ହେବା ବା ମନ୍ତ୍ରାଦି ପ୍ରୟୋଗ ଦ୍ୱାରା କ୍ଷତକୁ ଭୟଙ୍କର କରିବା। ତାପରେ କ'ଣ ନା ଜମି ଧରିବା, ଭାଗରେ ଜମି ଚାଷ କରିବା। ଆମେ କହୁନୁ ଯେ କେତେ ଜମି ଏ ବର୍ଷ ତୁ ଧରିଛୁ ବେ? ଅର୍ଥାତ୍ ଭାଗ ଚାଷ କରିବା। ନିଲାମ ଧରିବା, ନିଲାମରେ କିଣିବା। ଫଳ ଧରିବା ମାନେ ଫଳିବା। ଫୁଲ ଧରିବା, ଫୁଲ ଫୁଟିବା। ମନ ଘର ଧରିବା, ଚିନ୍ତାକୁଳ ହେବା ବା ଚିନ୍ତାରେ ପଡ଼ିଯିବା। ଅଡ଼ ଧରିବା, ହଳ କରିବା। ପଣକିଆ ଧରିବା ଅର୍ଥାତ୍ ପଣକିଆ ଆରମ୍ଭ କରିବା। ଆମେ କହୁନୁ, ଆମର ଛୁଆ ବା ଆମର ପୁଅ କ'ଣ କରୁଛି ନା ସେ ପଣିକିଆ ଧରିଲାନି, ଅର୍ଥାତ୍ ପଣକିଆ ଶିଖିବା ଆରମ୍ଭ କଲାନି। ଖଡ଼ି ଧରିବା, ପାଠ ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ ଅଛି, ହେଲା? ଖଡ଼ି ଧରିବା। ସର୍ଦ୍ଦି ଧରିବା, ସର୍ଦ୍ଦି ହେବା। ଜମାଟ ଧରିବା, କଠିନ ହେବା। ମୁଣ୍ଡ ଧରିବା ଅର୍ଥାତ୍ ମୁଣ୍ଡ ବ୍ୟଥା ହେବା, ସାଧାରଣ କଥା। କଥା ଧରିବା, ଅପମାନିତ ବୋଧ କରିବା। ବୁଝିପାରିଲ ନା? ମେଘ ଧରିବା ଅର୍ଥାତ୍ ମେଘ ଘୋଟି ଆସିବା। ଉଇ ଧରିବା, ଉଇ ଦ୍ୱାରା ଆକ୍ରାନ୍ତ ହୋଇଯିବା। ପାଣି ଧରିବା, ସ୍ୱାସ୍ଥ୍ୟର ଅନୁକୂଳ ନ ହେବା। ଅର୍ଥାତ୍ ପାଣି ଧରିବା ଅର୍ଥାତ୍ ଦେହଟା ଖରାପ ହୋଇଯିବା, ସେଇ ସେନ୍ସରେ। ତାପରେ କ୍ରିୟା ଧରିବା। କ୍ରିୟା ଧରିବା ଅର୍ଥ ହେଉଛି ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା। ଅର୍ଥାତ୍ ଆମେ ଯେଉଁ ମୃତାହ କର୍ମ ବୋଲି କହୁ, ଶେଷରେ ଯେଉଁ 11 ଦିନ ଆମେ ପାଇଥାଉ ଅନ୍ତ୍ୟେଷ୍ଟି କ୍ରିୟା, ସେଇଟାକୁ କୁହାଯାଉଛି କ୍ରିୟା ଧରିବା, ହେଲା? ତାପରେ ଦେଖ, ଆଉ କ'ଣ ଅଛି ନା ହଇଜା ଧରିବା। ହଇଜା ଧରିବା ଅର୍ଥ କ'ଣ? ହଇଜା ରୋଗରେ ଆକ୍ରମଣର ଶିକାର ହେବା, ଅର୍ଥାତ୍ ହଇଜା ରୋଗ ମାତିବା। ଦେନ୍ ନିଶା ଧରିବା ଅର୍ଥାତ୍ ନିଶା ହେବା। ଔଷଧ ଧରିବା, କାର୍ଯ୍ୟ କରିବା। ବାତ ଧରିବା, ବାତ ଦ୍ୱାରା ଆକ୍ରାନ୍ତ ହେବା। ନାଁ ଧରିବା, ନାମ ଉଚ୍ଚାରଣ କରିବା। ନାଁ ଧରିବା, ହେଲା? ଆମେ କହୁନୁ ଯେଉଁ ଶାଶୁ ଶ୍ୱଶୁରଙ୍କ ନାଁ ଆଗରୁ ନିଆଯାଉନଥିଲା, ତେଣୁ ଏଠି ନାଁ ଧରିବା ହେଉଛି ନାମ ଉଚ୍ଚାରଣ କରିବା। ଧର। ଧର ମାନେ ହେଉଛି ମନେ କର। ଆମେ କହୁନୁ, ଧର ଏହା ଆମେ କରିବା ହେଲା। ତୁମେ ଧର X is equal to Y। ତେଣୁ ଏଠି ଧର ଅର୍ଥ ହେଉଛି ମନେ କର, ହେଲା। ଦେନ୍ ପାଗ ଧରିବା, ପାଗ ଅନୁକୂଳ ହେବା। ବର ଧରିବା, ବର ଖୋଜିବା। ଚାଳିଶା ଧରିବା, ଅର୍ଥାତ୍ ଚାଳିଶା ରୋଗର ଆକ୍ରାନ୍ତ ହେବା। କ'ଣ ହୁଏ ସେଥିପାଇଁ କି ଭଲ ଦେଖାଯାଏ ନାହିଁ। ଦେନ୍ ବିଛଣା ଧରିବା, ଶଯ୍ୟାଶାୟୀ ହେବା। ତାପରେ ଅଣକ ଧରିବା ବା ଡଙ୍କି ଧରିବା, ପରିବେଷଣ କରିବା, ମାନେ ଖାଦ୍ୟ ପରିବେଷଣ କରିବା, ଭାତ, ତରକାରୀ, ଡାଲମା ଏସବୁ ପରିବେଷଣ କରିବା। ଜିଦ୍ ଧରିବା, ଅଟଳ ରହିବା। ଭୁଲ ଧରିବା, ଭୁଲ ବାହାର କରିବା। ଗାଡ଼ି ଧରିବା, ଗାଡ଼ିରେ ଚଢ଼ିବା। ଆମେ କହୁନୁ 7ଟା ବେଳେ ମୋତେ ଗାଡ଼ି ଧରତେ ହେବ, ଅର୍ଥାତ୍ ଗାଡ଼ିରେ ଚଢ଼ିବା ପାଇଁ ପଡ଼ିବ। ଅଣ୍ଟା ଧରିବା, ଅଣ୍ଟାରେ ପୀଡ଼ା ହେବା। ତାପରେ ଦୁଆ ଧରିବା। ଦୁଆ ଧରିବା ମାନେ କିସ ନା ଦୋହରାଇବା, ବୁଝିପାରିଲ ତ? ଯେମିତି ଗୋଟେ ଉଦାହରଣ ଦିଆଯାଇଛି, ତୁମେ ସେ ଗୋଟାଏ କଥାକୁ ଦୁଆ ଧରିଛ କାହିଁକି? ଅର୍ଥାତ୍ ଦୋହରଉଛ କାହିଁକି? ବାରମ୍ବାର କହୁଛ କାହିଁକି? ପୋକ ଧରିବା, ପୋକ ଦ୍ୱାରା ଆକ୍ରାନ୍ତ ହେବା। ତାପରେ ଦେଖ, ଆଉ ଧରିବାରେ ରହିଲା ଦୁଇଟି। ଗୋଟେ ହେଉଛି ମାଠିଆରେ ପାଣି ଧରିବା, ଅର୍ଥାତ୍ କେତେ ପରିମାଣରେ ପାଣି ରହିବା। ତାପରେ ଦେଖ, ଦଣ୍ଡି ଧରିବା ମାନେ ଓଜନ କରିବା, ଅର୍ଥାତ୍ ନିକିତି ଧରି ଓଜନ କରିବା ହେଲା ଦଣ୍ଡି ଧରିବା। ପଳେଇ ଆସ ତାପରେ ଉଠିବାକୁ। ଉଠିବା ଲଗେଇକି ଆଉ କ'ଣ କ'ଣ ରହିଛି ଆମର ରୂଢ଼ି, ଯେଉଁଟାକି ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହୁଛୁ ବା ଆମେ ତାକୁ କହୁଛୁ କ'ଣ ନା କ୍ରିୟାଗତ ରୂଢ଼ି ମଧ୍ୟ କହିପାରିବା। ଦେଖ, କଥା ଉଠାଇବା ଅର୍ଥାତ୍ ପ୍ରକାଶ କରିବା। ହାତ ଉଠାଇବା, ମାଡ଼ ମାରିବା। ପିଠିର ଚମ ଉଠାଇବା, ପ୍ରହାର କରିବା ବା ସେଇ ମାଡ଼ ମାରିବା। ଆଇନ ଉଠାଗଲା, ଆଇନ ଉଠିଗଲା, କାର୍ଯ୍ୟରେ କାର୍ଯ୍ୟକାରୀ ହେଲା ନାହିଁ। ଫସଲ ଉଠାଇବା ଅର୍ଥାତ୍ କାଟି ନେବା, ଫସଲ କାଟି ନେବା। ନିଲାମ ଉଠାଇବା, ନିଲାମ ଦ୍ୱାରା ବିକିବା। ଚାନ୍ଦା ଉଠିବା ଅର୍ଥାତ୍ ମିଳିବା। ଗଛ ଉଠିବା, ଗଜା ହେବା ଯେଟା ଆମେ କହୁଛୁ। ଜହ୍ନ ଉଠିବା, ଜହ୍ନ ଉଦିତ ହେବା। ନିଦରୁ ଉଠିବା, ଜାଗ୍ରତ ହେବା ବା ଯେଉଁ ବିଛଣା ତ୍ୟାଗ କରିବା ସେଟା ମଧ୍ୟ ହେବ। ପ୍ରଥା ଉଠିବା ଅର୍ଥାତ୍ ଲୋପ ହେବା। ମୂର୍ତ୍ତି ଉଠିବା, ବିସର୍ଜନ ହେବା। ତାପରେ ଏଇଠି ଦେଖ ପିଲା, ଗୋଟିଏ ମୁଁ 1 ନମ୍ବରଟା ଟିକେ ଛାଡ଼ି ଯାଇଛି, ସେଇ କାଟିବାର ଅଛି କଥା। ପ୍ରଥମଟା ଅଛି କଥା କାଟିବା ଅର୍ଥାତ୍ କଷ୍ଟ ହେବା, ବୁଝିପାରିଲ ନା? ଅର୍ଥାତ୍ ଜଣଙ୍କର କଥା ଅନ୍ୟ ଜଣଙ୍କୁ ବାଧିବା ଯେଟା ଆମେ ବୋଲି କହୁଛୁ। ଯେମିତି ଆମେ ଗୋଟେ ଉଦାହରଣ ନେଇପାରିବା, ତୋ କଥା ମୋତେ କାଟିଲା, ଅର୍ଥାତ୍ ତୋ କଥା ମୋତେ ବାଧିଲା। କଥା କାଟିବା ହେଉଛି ବାଧିବା, ସମୟ କାଟିବା। ତାପରେ ପଳେଇ ଆସ, ଯେଉଁଟାକୁ ହେଉଛି ସମୟ କାଟିବା ବା କାଳ କାଟିବା, କାଳ ଯାପନ କରିବା ଅର୍ଥାତ୍ କାଳ ଅତିବାହିତ କରିବା, ବୁଝିହେଲା? ନକ୍ସା କାଟିବା, ଅଙ୍କନ କରିବା। ନାକ କାନ କାଟିବା, ଜବତ କରିବା। ଜିନିଷ କଟିବା, ଏଇଟା କଟିବାରେ ଅଛି, ଅର୍ଥାତ୍ ବିକ୍ରି ହେଇଯିବା। ଆମେ କହୁନୁ ଏଇ ଏଇ ଜିନିଷ ମୁଁ ଆଣିଥିଲି, ମୋର ଏଇ ଜିନିଷ କଟିଗଲା, ଅର୍ଥାତ୍ ବିକ୍ରି ହୋଇଗଲା। ତାପରେ ଆସିଲା ଟେରି କାଟିବା। ଟେରି କାଟିବା ମାନେ କ'ଣ? କେଶ ବିନ୍ୟାସ କରିବା ବା ଆମେ ମୁଣ୍ଡ କୁଣ୍ଡେଇବା ବୋଲି ଯେଟା କହୁଛୁ। ଚିତା କାଟିବା, ଭେରି ଇମ୍ପୋର୍ଟାଣ୍ଟ, ଠକିବା, ମନେ ରଖିଥିବ ହେଲା। ସୁଧରୁ କାଟ ଅର୍ଥାତ୍ କମାଇ ଦିଅ। ଔଷଧ କାଟୁଛି ଅର୍ଥାତ୍ ଔଷଧ କାମ କରୁଛି। ସୂତା କାଟିବା, ତୁଳାରୁ ସୂତା ତିଆରି କରିବା। ପେଟ କାଟିବା, ପେଟ ବ୍ୟଥା ହେବା। ଟିକଟ କାଟିବା ଅର୍ଥାତ୍ ଟିକଟ କିଣିବା। ଆମେ ଯେଉଁ ଗାଡ଼ିରେ ଯାଉଛୁ ସେଇ ଟିକଟ କାଟିବା କଥା କହୁନୁ, ସେଇଟା ହେଉଛି ହେଲା ଟିକଟ କାଟିବା। ତାପରେ ସୁଅ କାଟିବା ଅର୍ଥାତ୍ ସୁଅକୁ ଅତିକ୍ରମ କରିଯିବା। ଗାର କାଟିବା ଅର୍ଥାତ୍ ଗାର ଟାଣିବା। ତାପରେ ପଳେଇ ଆସିବା ଖାଇବା ପାଖକୁ। ମାଡ଼ ଖାଇବା ଅର୍ଥାତ୍ ହେଉଛି ପ୍ରହାର ପାଇବା, ଆଘାତ ପାଇବା, ବୁଝିହେଲା? ତାପରେ କୂଳ ଖାଇବା, ଅତଡ଼ା ପଡ଼ିବା ଅର୍ଥାତ୍ ଅତଡ଼ା ଖାଇବା, ଅର୍ଥାତ୍ ନଦୀ ଯେଉଁ କୂଳ ଖାଇଯାଏ ନା, ତାକୁ କୁହନ୍ତି କୂଳ ଖାଇବା। ତାପରେ ଦିଅଁ ଖାଇ ଖଟୁଳି ଖାଇବା, ଭେରି ଇମ୍ପୋର୍ଟାଣ୍ଟ, ସବୁ ଆତ୍ମସାତ କରିଦେବା। ତାପରେ ଦେଖିବା ଆଉ ଖାଇବାରେ କ'ଣ ରହିଲା। ମୁଣ୍ଡ ଖାଇବା ଅର୍ଥାତ୍ ରାଣ ଦେବା ବା ଶପଥ ନେବା। କଳ ଖାଇବା, କଳରେ ଘା ସୃଷ୍ଟି ହେବା। ଖରା ଖାଇବା ଅର୍ଥାତ୍ ଖରା ପୁଇଁବା ଯେଟା ଆମେ କହୁଛୁ ବା ଶୁଖାଇବା ହେଲା। ତାପରେ ଖାପ ଖାଇବା ଅର୍ଥାତ୍ ମାନିବା। ଖାପ ଖାଇବା ବା ମାନିବା ବା ଆଉ ଗୋଟେ କ'ଣ ନା ଯେଉଁଟା ଆମେ କହୁଛୁ ମାନେ ଖାପ ଖାଇ ଚଳିବା ଯେଟା ଆମେ କହୁଛୁ। ତାପରେ ଆସିଲା ଚଳିବାକୁ ପଳେଇ ଆସିବା। ଟଙ୍କା ଚଳିବା ଅର୍ଥାତ୍ ମୂଲ୍ୟ ଦେବା। ତାପରେ କଥା ଚଳିବା, କାର୍ଯ୍ୟକାରୀ ହେବା। ଘଣ୍ଟା ଚଳିବା, ସିଏ ମଧ୍ୟ କାର୍ଯ୍ୟ କରିବା। ସଂସାର ଚଳିବା, ଗୁଜୁରାଣ ମେଣ୍ଟେଇବା। ସମାଜରେ ନ ଚଳିବା ଅର୍ଥାତ୍ ସମାଜଚ୍ୟୁତ ହେବା, ବୁଝିପାରିଲ ତ? ମାନେ ସମାଜରୁ ବାସନ୍ଦ ହେବା ଯେଉଁଟା ଆମେ କହୁଛୁ। କଥାରେ ଚଳିବା, କଥା ଅନୁସାରେ କାମ କରିବା, ଅନ୍ୟ କଥା ମାନିକି କାମ କରିବା। ମାଗି ଚଳିବା ଅର୍ଥାତ୍ ହେଉଛି, ମାଗି ଚଳିବା ହେଉଛି ଏଠି ନିଶ୍ଚିତ ଭାବରେ ଜୀବିକା ନିର୍ବାହ କରିବା। କାହା ମାଧ୍ୟମରେ ନା ଭିକ ମାଗିକି। ତାପରେ ଖବର ଚଳିବା ଅର୍ଥାତ୍ ବ୍ୟାପିଯିବା। ନିୟମ ଚଳିବା, ନିୟମ ଅନୁସାରେ କାମ କରିବା। ବହି ଚଳିବା, ଅନୁସୃତ ହେବା। ଅର୍ଥାତ୍ ଯେମିତି ଆମେ ଉଦାହରଣ ଦେଇପାରିବା, ଏଇ ବହିଟି ଆମ ବିଦ୍ୟାଳୟରେ ଚଲୁଛି, ଅର୍ଥାତ୍ ସେଟାକୁ ମାନେ ପଢ଼ାଯାଉଛି ପିଲାମାନଙ୍କ ମଧ୍ୟରେ। ବନ୍ଧୁମାନେ, ଏଇଠି ରଖିବା ଏଇ ଭିଡ଼ିଓକୁ, କାହିଁକିନା 11 ମିନିଟ୍ରୁ ଅଧିକ ସମୟ ଏଇ ଭିଡ଼ିଓ ହେବା ପାଇଁ ଯାଉଛି। ତେଣୁ ଅଧିକ ବୋର୍ କରିବା ପାଇଁ ଚାହୁଁନାହିଁ ମୁଁ ଆପଣମାନଙ୍କୁ। ଆଗାମୀ ଦିନରେ, ଆଗାମୀ ଦିନ ନୁହେଁ, ପୁଣି ଆସନ୍ତାକାଲି ଏଇ ଭିଡ଼ିଓ ମୁଁ ନେଇ ଆସିମି। ନିଶ୍ଚିତ ମୋ ଭିଡ଼ିଓକୁ ଅପେକ୍ଷାରେ ଥିବେ ଏବଂ ଦେଖିବି। ଏବଂ ଆହୁରି 40 ପେଜ୍ର ରହିଛି ମାନେ ବିଷୟବସ୍ତୁ, ତେଣୁ ସମୟ ଲାଗିବ। Thank you. ଆଜି ପାଇଁ ଏତିକି। ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।